ଓଡ଼ିଶାର ଲୋକମାନେ ଏବେ ରାସ୍ତାକୁ ବାହାରି ଆସିଲେଣି। ବହୁତ ଉତ୍ସାହ ଅଛି। ସତ୍ତା ପରିବର୍ତ୍ତନର ସବୁ ଲକ୍ଷଣ ଗୁଡ଼ିକ ଓଡ଼ିଶାରେ ଏବେ ଦେଖାଗଲାଣି। ଲୋକ ମୁଖର ହୋଇ ଉଠିଲେଣି 25 ବର୍ଷର ଶାସନକୁ ବଦଳାଇବା ପାଇଁ। ତାର ବିକଳ୍ପ ଭାବେ ପ୍ରଧାନମନ୍ତ୍ରୀ ନିଜେ ୟାର ନେତୃତ୍ୱ କରୁଛନ୍ତି, ନିବେଦନ କରୁଛନ୍ତି। ଓଡ଼ିଶାରେ ଆସିକି ଆଜି ବି ପହଞ୍ଚିବେ, ଆଜି ରାତିରେ ବି ଭୁବନେଶ୍ୱରରେ ରହିବେ, କାଲି ସକାଳୁ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଜଗନ୍ନାଥ ମନ୍ଦିରକୁ ଯିବେ, ପୁଣି ଏଠିକି ଆମର ଅନୁଗୁଳକୁ ଆସିବେ, ଏଇଠୁ ପୁଣି ସେ ଆକୁ କେଉଁଝର ଅଞ୍ଚଳକୁ ଯିବେ। ସେଠି ପ୍ରଧାନମନ୍ତ୍ରୀଙ୍କର ଯେଉଁ କଟକ କେଉଁଝର କଟକକୁ ଯିବେ, କଟକରୁ ପୁଣି ଆଜି ଏଠୁ କେଉଁଝର ଯିବେ ରାଜନାଥ ସିଂଜୀ। ଓଡ଼ିଶାରେ ସବୁ ଜିଲ୍ଲାରେ ନୂଆ ସରକାର କରିବାର ଲୋକମାନଙ୍କ ଭିତରେ ମନ ବନିସାରିଲାଣି। ଆମେ 3100 ଟଙ୍କା ଧାନ କ୍ୱିଣ୍ଟାଲ କରିବୁ, ଆମେ କେନ୍ଦୁପତ୍ର ତୋଳାଳିମାନଙ୍କୁ ବିଡ଼ା 2 ଟଙ୍କା ଦେବୁ, ଆମେ 5 ଲକ୍ଷ ନୂଆ ରୋଜଗାର ସୃଜନ କରିବୁ, ଚାକିରି ତିଆରି କରିବୁ, ଆମେ 3000 ଟଙ୍କା ଭତ୍ତା ବଢ଼େଇବୁ, ଆମେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଅନୁଦାନ ଦେବୁ। ଅପରପକ୍ଷରେ ବିଜୁ ଜନତା ଦଳ ପାଖରେ କୌଣସି ଯୋଜନା ନାହିଁ। ଏମାନେ କହୁଛନ୍ତି ଯେ ଆମେ ଜୁଲାଇରୁ ମାଗଣା ବିଜୁଳି ଦେବୁ। ଏବେ କ'ଣ ହେଉଛି, ଏବେ ଘରେ ଘରେ ପୁରୁଣା ଏରିଅର ନାଁରେ ପ୍ରାଇଭେଟ କମ୍ପାନୀ ଓଡ଼ିଶାର ବିଜୁଳି ଗ୍ରାହକମାନଙ୍କୁ ଅତ୍ୟାଚାର କରୁଛି। ଆଜି ବି ଓଡ଼ିଶାରେ ବିଜୁଳି କାଟ ଅନେକ ଜାଗାରେ ହେଉଛି। ଯିଏ ବିଜୁଳି ଦେଇପାରୁନି ସିଏ କହୁଛି ମାଗଣା ବିଜୁଳି ଦେବା। ଅତୀତରେ ଏମାନେ ସହିଲାରେ କହିଥିଲେ ଧାନରେ MSP ଆମେ 100 ଟଙ୍କା ବଢ଼େଇବୁ, ବଢ଼େଇଲେ କି? ଏମାନେ ଅତୀତରେ କହିଥିଲେ ଯେ ମହିଳାମାନଙ୍କ ପାଇଁ ଅଲଗା ଯୋଜନା କରିବୁ, କରିଲେ କି? ଏଠି ଶିକ୍ଷକମାନଙ୍କୁ ଦରମା ନାହିଁ, ଏଠି ଡାକ୍ତରମାନଙ୍କର ନିଯୁକ୍ତି ନାହିଁ। ଏଠି ପ୍ରହସନର ସରକାର, ଏମାନେ ଏଥର ବଦଳିବା ଦରକାର। ଆମେ BSK ସହ ଆମେ ଆୟୁଷ୍ମାନ ଭାରତକୁ ଯୋଡ଼ିଦେବୁ, ବନ୍ଦ କରିବାର କିଛି ନାହିଁ। ସେଇଟା ବି ଚାଲିବ, ଏଡ଼ିଆ ବି ଚାଲିବ, ଓଡ଼ିଆ ଲୋକମାନେ ଅଧିକା ପଇସା ପାଇବେ ଚିକିତ୍ସା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।